ଆମ ପାଖକୁ ଆସିଥିଲେ, ତାଙ୍କର ଗାଇନିକ୍ ପ୍ରୋବ୍ଲେମ୍, ବହୁତ କିଛି ସମସ୍ୟା ଥିଲା। ତେଣୁକି ଭଉଣୀ କିଛି କହିବେ। ଭଉଣୀ, କ'ଣ ହେଇଥିଲା ଆପଣଙ୍କର? ମୋର ପେଟରେ ପାଣି ଜାମ୍ ହେଇକି ପେଟ ଫୁଲି ଯାଇଥିଲା। ଆପଣ କେଉଁଠି କେଉଁଠି କ'ଣ ଦେଖେଇଥିଲେ? ମୁଁ ଫାଷ୍ଟ ହେଉଛି କେଉଁଝର ଯାଇକି ପ୍ରାଇଭେଟରେ ଦେଖେଇଥିଲି। ପ୍ରାଇଭେଟରେ ଗୋଟେ ମାସ ମେଡ଼ିସିନ ଖାଇସାରିଲା ପରେ ବି ପେଟ କମିଲାନି। ପୁଣି ଆମେ ଗଲୁ ହେଉଛି ଗଭର୍ଣ୍ଣମେଣ୍ଟ ପଳେଇଲୁ। ଗଭର୍ଣ୍ଣମେଣ୍ଟ ଗଲା ପରେ ସେଠି ହେଉଛି ଡକ୍ଟର କହିଲେ ଆଉ ପାଣି କାଢ଼ିଦେବା କହିଲେ। ତାପରେ ପାଣିକୁ କାଢ଼ିଲେନି। ତାପରେ ହେଉଛି ଆମକୁ 8 ଦିନ ରଖିଦେଲେ। ତାପରେ କହିଲେ ସେମାନେ ଯେ ତୁମେ କିଡ଼ନୀ ଡକ୍ଟର ପାଖରେ ଦେଖାଅ। ତାପରେ ଆମେ କିଡ଼ନୀ ଡକ୍ଟର କହିକି କଟକ ପଳେଇଲୁ। ପ୍ରାଇଭେଟ୍ ପଳେଇଲୁ। ପ୍ରାଇଭେଟ୍ରେ ପୁଣି ସେଠି ରହିଗଲୁ 15 ଦିନ। ତାପରେ ଆଉ ଗୋଟେ ହସ୍ପିଟାଲକୁ ପଳେଇଲୁ 25 ଦିନ। ତାପରେ ସେଠି ବହୁତ ଟଙ୍କା ପଇସା ଖର୍ଚ୍ଚ କରିଦେଲୁ, ହେଲେ ବି କିଛି ପରିବର୍ତ୍ତନ ହେଲା। ହେଲାନି। ତାପରେ ଆମେ ପୁଣି ଗଲୁ ହେଉଛି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ପଳେଇଲୁ। ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଦେଖେଇଲା ପରେ ସେଠି ତାପରେ ହେଉଛି ଆମକୁ ଆଡ଼ମିସନ୍ କଲେ। ଆଡ଼ମିସନ୍ କରିବା ପରେ ମୋର ହେଉଛି କିଡ଼ନୀ ବାୟୋପ୍ସି ହେଲା। କିଡ଼ନୀ ବାୟୋପ୍ସି ହେଇସାରିବା ପରେ ଆମକୁ କହିଲେ, ତୁମେ ଯାଅ, ରିପୋର୍ଟ ଆସିଲେ ଆସିବ। ତାପରେ ରିପୋର୍ଟ ଯେଉଁଦିନ ଆସିଲା, କଲ୍ କଲେ। ବନ୍ଦ ଆମେ କରିଦେଇଛି। ଗଲୁ। ତାପରେ ହେଉଛି ହଁ ଭାଇ, ପରେ ଆସିବି। ରିପୋର୍ଟ ଧରିକି ଡକ୍ଟରଙ୍କୁ ଦେଖେଇଲୁ। ସେ ଆଡ଼ମିସନ୍ କରିଦେଲେ। 5-10 ମିନିଟ୍। ମେଡ଼ିସିନ ଚଲେଇଲେ। ଚାଲିଲା ମେଡ଼ିସିନ ଦେଢ଼ ବର୍ଷ, ଦେଢ଼ ବର୍ଷ। ଦେଢ଼ ବର୍ଷ କଣ୍ଟିନ୍ୟୁ ଚାଲିଲା ଆପଣଙ୍କର ସେ ଯେଉଁ ଦେଢ଼ ବର୍ଷ ଚାଲିଲା ପରେ ଏଲୋପାଥି ମେଡ଼ିସିନ ଖାଇଲେ କଣ୍ଟିନ୍ୟୁ ପୁରା ଦେଢ଼ ବର୍ଷ? ହଁ। ଆଚ୍ଛା, କିଛି ପରିବର୍ତ୍ତନ ଆସିଲା ନାହିଁ? କିଛି ହେଲାନି। ତାପରେ ମୁଁ ଏଇଠି ମୋ ଦିଅରଙ୍କ ଦ୍ୱାରା ଆଉ ସେ ମୋତେ ଫୋନ୍ କରିକି କହିଲେ ଯେ ଏଇଠି ଜଣେ ମେଡ଼ିସିନ ଦେଉଛି ଆଉ ଥରେ ବିଶ୍ୱାସ କରି ଦେଖିବା, ବାସ୍ ବାସ୍ ନହେଲେ ନାଇଁ। ଆଉଥରେ, ହଁ, ଠିକ୍। ଆଉ ଥରେ ନେବା ନାଇଁ କ'ଣ ଅଛି? ଆଉ ବିଶ୍ୱାସଟା ବହୁତ ବଡ଼ କଥା। ବାସ୍ ବାସ୍ କହିଲେ। ତାପରେ ହେଉଛି ସେ ହିଁ କଣ୍ଟାକ୍ଟ କଲେ। ତାପରେ ମୋ ସ୍ୱାମୀକୁ ମୁଁ କହିଲି। ତାପରେ ସେମାନେ ଆସିଲେ, ମେଡ଼ିସିନ ନେଇକି ଗଲେ। ଦେଢ଼ ମାସ ଖାଇଛି, ମୋର ପେଟ ହେଉଛି ବର୍ତ୍ତମାନ ଠିକ୍ ଅଛି ନାଇଁ କି? ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ। ତାହେଲେ ଆପଣ କ'ଣ କ'ଣ ଖାଇଲେ, କେମିତି କ'ଣ, ହିରୋ ଭାଇ କ'ଣ କ'ଣ ଦେଇଥିଲେ ଆପଣ? ଆମ୍ଲା ହନି। ଆମଲା, ହନି, ଜିଞ୍ଜର ଦେଇଥିଲେ। ତାପରେ ଆଲୋଭେରା ଜୁସ୍ ଦେଇଛନ୍ତି। ଆଲୋଭେରା ଜୁସ୍ ଦେଇଛି। ତାପରେ ଦେଖନ୍ତୁ ପାଇଲ୍ସ। ଆଚ୍ଛା, ପାଇଲ୍ସ କେୟାର ଜୁସ୍ ବି ଦେଲେ। ଆଚ୍ଛା, ୟକ୍ରେଜିତ୍ ସିରପ୍ ବି ଦେଇଛନ୍ତି। ଠିକ୍ ଅଛି। ତାପରେ ବାସା ଅମୃତ ବି ଦେଲେ। ଭାଷା ଅମୃତ ଦିଆହେଲା। ଏବେ ଦିଆହେଉଛି ଅଶ୍ୱଗନ୍ଧା। ଅଶ୍ୱଗନ୍ଧା ଦିଆହେଉଛି। ଆଲୋ କାଞ୍ଚନ। ଆଲୋ କାଞ୍ଚନ। ଆଲୋ କାଞ୍ଚନ ଦିଆହେଲା। ଆଲୋ କାଞ୍ଚନ ଦିଆହେଉଛି। ଠିକ୍। ଏବେ ଏଇ ଦୁଇଟା ଆଡ଼୍ କରାହେଇଛି। ଠିକ୍ ଅଛି। ଭଉଣୀଙ୍କର ପୁରା ସୁସ୍ଥ ହେଇଯାଇଛନ୍ତି। ଏବେ ସୁସ୍ଥ ଲାଗୁଛନ୍ତି? ସବୁ ଠିକ୍ ଲାଗୁଛି ନା? ମତେ ଭଲ ଲାଗୁଛି ଆଗ ଅପେକ୍ଷା ବହୁତ ଭଲ। ଆମ ଘର କୋଉଠି? ମୋ ଘର ଏଣ୍ଡେଇ। ହଁ, ଆପଣ ତାହେଲେ କଣ୍ଟିନ୍ୟୁ ବର୍ତ୍ତମାନ କେତେ ଦିନ ହେଲାଣି ଖାଇଲେଣି ଡକ୍ଟର ନେଚର ୱେଲନେସ୍ର ହେଉଛି ପ୍ରଡ଼କ୍ଟ? ମୁଁ 3 ମାସ ହେଲା। 3 ମାସ ହେଲା ଖାଉଛନ୍ତି। କଣ୍ଟିନ୍ୟୁ ଚାଲିଛି ଆପଣଙ୍କ ନାଇଁ କି? ବର୍ତ୍ତମାନ ସୁସ୍ଥ ହେଉଛନ୍ତି, ପେଟ ବି ତ ଆଉ ଦେଖାଯାଉନି, ଜଣାପଡ଼ୁନି। ଠିକ୍ ଅଛି, ଠିକ୍ ଅଛି। କଣ୍ଟିନ୍ୟୁ କରନ୍ତୁ। ଆପଣ ବିଶ୍ୱାସ କରୁଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କାରଣ ଆଜିକା ଡେଟ୍ରେ ଆୟୁର୍ବେଦିକ ଉପରେ ବିଶ୍ୱାସ କରୁନାହାନ୍ତି, କିନ୍ତୁ ଆମର ଏଇ ମୂଳ ଭିତ୍ତି ହେଉଛି ଆୟୁର୍ବେଦିକ ହିଁ ଆକ୍ଚୁଆଲି ମୂଳ ଭିତ୍ତି। ଲୋକମାନେ ବହୁତ ହଇରାଣ ହେଇସାରିଲା ପରେ ମୁଁ ଲୋକମାନଙ୍କୁ ବହୁତ କ'ଣ ବହୁତ ସନ୍ଦେଶ ଦେବା ପାଇଁ ଧନ୍ୟବାଦ ଚାହୁଁଛନ୍ତି? ହଁ, ନାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେ ଏଇ ନ୍ୟାଚୁରାଲ ଡକ୍ଟର ନେଚର କମ୍ପାନୀର ଡକ୍ଟର ନ୍ୟାଚୁରାଲ ହଁ, ଡକ୍ଟର ନେଚର ୱେଲନେସ୍ କମ୍ପାନୀର। ହଁ, ଠିକ୍ ଅଛି, ଠିକ୍ ଅଛି, କିଛି ନାହିଁ। ଏଇଠିକି ଆସିକି ମୁଁ ଭଲ ହେଇଛି ତ। ସମସ୍ତେ ହେଉଛି ଆଉ ଆସ, ଦେଖ। ତାପରେ ତମେ ଆଗେ ନେଇକି ଦେଖ। ବିଶ୍ୱାସ କରନ୍ତୁ, ହଁ। ବିଶ୍ୱାସ କରିକି। ଯାହା ହଉ। ତା ମାନେ ନାହିଁ ଯେ ତମେ ହେଉଛି ନେବ ନାହିଁ, ଖାଲି କହିବ ମୁଁ ନେବି ନେବି ନେବି। ତ ବିଶ୍ୱାସ ଥିଲେ ନେବ, ନହେଲେ ନାହିଁ। ବାସ୍ ବାସ୍, ବହୁତ ବହୁତ ଧନ୍ୟବାଦ ଭଉଣୀ। ଆପଣଙ୍କର ଏଇ ଯେଉଁ କୋଅପରେସନଟା ବହୁତ ବଢ଼ିଆ ଲାଗିଲା ଯେ ନିଜ ନିଜ ତରଫରୁ ଯେଉଁ ସେ କହୁଛନ୍ତି ଯେ ଖାଆନ୍ତୁ, ଇଏ କରନ୍ତୁ। ବହୁତ ବଢ଼ିଆ, ବହୁତ ବିଶେଷ ବଢ଼ିଆ। କରିଛୁ। ବହୁତ। ତାଙ୍କ ପାଖରେ ପଇସା ପତ୍ର ବି ନଥିଲା, କିନ୍ତୁ ଆମେ ତା ଭିତରେ ଆଡ଼ଜଷ୍ଟ କରିକି ଯେତେବେଳେ ଥାଏ ନଥାଏ, ବାସ୍ ବାସ୍ ଆମ ଭଉଣୀକୁ ବହୁତ ହେଲ୍ପ କରିକି ଆଜି ଏଇ ଜାଗାକୁ ଆମେ ପହଞ୍ଚି। ବାସ୍ ବାସ୍, ଠିକ୍ ଠିକ୍। ପଇସା ନଥିଲେ ମଧ୍ୟ ଆମେ ନିଜେ ଇଏ କରିକି ତାଙ୍କୁ ଠିକ୍ ଅଛି, ଠିକ୍ ଅଛି। ହଉ, ଠିକ୍ ଅଛି, ରଖୁଛି। ହେଲା।